ଆଜ୍ଞା, ମୋ ନାଁ ଅନୁକୂଳ ଚନ୍ଦ୍ର ବେହେରା। ଆମ ଘର ଓସ୍ତିଆ, ଥାନା ରାଜନଗର। ମୁଁ 10 ତାରିଖ ଦିନ ଯାଇଥିଲି ଆମ ରାଜନଗର ଥାନାକୁ କମ୍ପ୍ଲେନ୍ ଦେବା ପାଇଁ କି ମୋ ସ୍ତ୍ରୀ ବିରୁଦ୍ଧରେ ସିଏ 2 ଦିନ ହେଲାଣି ଝଗଡ଼ା କରୁଛି, ମାରପିଟ କରୁଛି, ବାପା ମାଆଙ୍କୁ ଗାଳି ଗୁଲଜ କରୁଛି। ସେଥିପାଇଁ ମୁଁ ଯାଇଥିଲି ଥାନାରେ କମ୍ପ୍ଲେନ୍ ଦେବା ପାଇଁ ଯେ କାହିଁକି ନା ଆମର ସରପଞ୍ଚ ମହୋଦୟଙ୍କୁ, ସଭ୍ୟ ମହୋଦୟଙ୍କୁ ମୁଁ ଏ କଥା ବୁଝିବା ପାଇଁ ଡାକିଥିଲି। ସେମାନେ ମନା କରିଥିଲେ କି ନାଇଁ, ତମେ ଥାନାକୁ ଯାଅ ଯେ। ସେଇଥିପାଇଁ ମୁଁ ଥାନାକୁ ଯାଇଥିଲି। ଏଫଆଇଆର୍ ମୁଁ ଗୋଟେ ଲିଖିତ ଆକାର ପ୍ରଥମେ କଲି। ଥାନାବାଲା କହିଲେ, ତମେ ଗୋଟେ ଲିଖିତ ଆକାରରେ ଆଣ, ତାପରେ ଆମେ ବୁଝିବୁ। ତାପରେ ମୁଁ ଲିଖିତ ଆକାରରେ ମଧ୍ୟ ଦେଲି। ସେ ବୁଝିବା ପାଇଁ କହିଲେ, କିନ୍ତୁ କିଏ ଜଣେ ଫୋନ୍, ବାବୁଲି ବୋଲି ଜଣେ କିଏ ଫୋନ୍ କଲେ। ତାପରେ ସିଏ ଆମର ପ୍ରଧାନ ବାବୁ ଯିଏ ଅଛନ୍ତି, ଏଏସ୍ଆଇ ଅଛନ୍ତି ଯିଏ, ସେ ତାପରେ ମୋତେ ମା ଭଉଣୀ ନେଇ ଗାଳି ଗୁଲଜ କରିବା ଆରମ୍ଭ କଲେ। ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ମୁଁ ତାଙ୍କୁ କହିଲି, ସାର୍, ଆପଣ ମୁଁ ଏଫଆଇଆର୍ ନେଇକି ଆସିଛି, କମ୍ପ୍ଲେନ୍ ନେଇକି ଆସିଛି, ତ ମୋ ସେମିତି କୌଣସି ଲ ନାହିଁ କି ଯେ ଆପଣ କୌଣସି ଥାନାକୁ ଆସିଥିବା ଲୋକକୁ ଆପଣ ଅଭଦ୍ର ଭାଷାରେ ଗାଳି କରିବେ, ମା ଭଉଣୀର ଇଜ୍ଜତ ନେବେ। ତ ଆପଣ ସେମିତି କରନ୍ତୁନି। ତଥାପି ସେ ମାନି ନଥିଲେ ଆଉ ଗାଳି ଗୁଲଜ କରିଥିଲେ। ବାଧ୍ୟ ହେଇ ମୋର ସେଇ କଥା ଗୁଡ଼ାକୁ ମୋର ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲି। ତ ତାଙ୍କ ମୋ ପଛପଟୁ ତାଙ୍କରି ଲୋକ ଜଣେ ଛିଡ଼ା ହେଇଥିଲେ ସିଭିଲ୍ ଡ୍ରେସ୍ରେ। ହୁଏତ ସେ ପୋଲିସ କି କ'ଣ ମୁଁ ଜାଣିନି। ମୁଁ ଭାବୁଛି ସେ ବାହାର ଲୋକ, ଯିଏକି ଆମର ପଇସା ଲାଞ୍ଚ କାରବାର ହେଲେ କିମ୍ବା ଆମର ଯେଉଁ ପାସପୋର୍ଟ ଭେରିଫିକେସନ୍ ପାଇଁ ଯେଉଁ ଲୁଚାଣିଆ ପଇସା ନିଅନ୍ତି, ସେଇ ଲୋକ ହିଁ ନିଅନ୍ତି। ସେ ବାହାରେ ରୁହନ୍ତି ସବୁବେଳେ ପ୍ରାୟ। ତ ସେ ଧରି ପକାଇଥିଲେ ମୋତେ, କଲର୍ ଧରିକି ଭିଡ଼ି ନେଇଗଲେ ଥାନା ଭିତରକୁ। ଥାନା ଭିତରେ ମୋତେ ମାଇଲେ, ପଛପଟେ ମାଇଲେ, ମୁହଁକୁ ମୁଥା ମାରିଥିଲେ। ତ ତାର ରେକର୍ଡ଼ିଂ, ସିସିଟିଭି ରେକର୍ଡ଼ିଂ ବି ଅଛି। ତା ଫଳରେ ତାପରେ ମୁଁ ବାହାରକୁ ପଳେଇ ଆସିଲି। ମୋତେ ଧମକ ଦେଲେ, ତୁ ପଳେଇ ଯା, ନହେଲେ ଭିତରେ ଆମେ ତୋତେ ଭିତରେ ପୁରେଇ ଦେବୁ। ମୁଁ ବାହାରକୁ ପଳେଇ ଆଇଲି। ପୁଣି କାହାକୁ ମୁଁ ଗେଟ୍ ବାହାରକୁ ଆସିବା ପରେ ସେ ବାଁ ପଟରେ ଯେଉଁ ଅଛି ଆମର କନେଷ୍ଟବଳ କିମ୍ବା ଆମର ହୋମଗାର୍ଡ଼ ଯେଉଁ ରୁହନ୍ତି, ଯେଉଁ ଆଜବେଷ୍ଟ ଘର, ତା ଭିତରୁ 2 ଜଣ ବାହାରି ଆସିକିରି ମୋତେ ଗେଟ୍ ବାହାରେ ବି ମାରିକି ମୋ ମୁହଁ ଫଟେଇ ଦେଇଛନ୍ତି। ମୋ ଛାତିରେ ମାଡ଼ ମାରିଛନ୍ତି। ଯେହେତୁ କି ମାଡ଼ ହେବା ଯୋଗୁଁ ମୋ ପାଟିରୁ ରକ୍ତ ବି ବାହାରିଲା। ଡାକ୍ତରୀ ମାଇନା ବି ମୁଁ ଯାଇ କରେଇଲି। ଡାକ୍ତର କହିଲେ ହେଭି ଇଞ୍ଜୁର୍ଡ଼ ଅଛି। ମୋତେ ଇଞ୍ଜେକ୍ସନ ଔଷଧ ବି ଦେଲେ। ମାରିବା ଦ୍ୱାରା ମୁଁ ଲାଷ୍ଟକୁ ଆଉ ବାଧ୍ୟ ନ ହେଇକିରି ମୁଁ ଓଟିଭି ଆଉ କନକ ଟିଭି ଫୋନ୍ କରି ଡାକିଥିଲି। ସେମାନେ ଆସିକିରି ମୋର ଜମାନବନ୍ଦି ବି ନେଲେ, ଡକ୍ଟରଙ୍କୁ ବି ପଚାରିଲେ, ପୁଣି ଯାଇ ପୋଲିସ ଷ୍ଟେସନରେ ବି ପଚାରିଲେ। ସିସିଟିଭି ଚେକ୍ କରାଗଲା ଯେ ମୋତେ ମାରିଛନ୍ତି ଏବଂ ଧରା ପଡ଼ିଲା। କିନ୍ତୁ ଆମର ଯେ ଓଟି ପ୍ରତିନିଧି ଯାଇଥିଲେ, ସେ କିନ୍ତୁ ତାଙ୍କ ପଟିଆ ହେଇକି ଯାହା ଫୋନ୍ କରି ମୋତେ କହିଲେ କି ନାଇଁ, ଆମେ ସିସିଟିଭିରେ ଚେକ୍ କଲୁ କି ତମ ଉପରେ ମାଡ଼ ହେଇଛି, କିନ୍ତୁ ଏତେ ଜୋର ମାଡ଼ ହେଇନି ଯେ ତମ ମୁହଁଟା ଫାଟିଯିବ। ମୁଁ ତାଙ୍କୁ ବାରମ୍ବାର ବି କହିଛି କି ନାଇଁ, ମାଡ଼ ଭିତରେ ବି ମାରିଛନ୍ତି, ମୋତେ ଗେଟ୍ ବାହାରେ ବି ମାରିଛନ୍ତି, ମୋ ମୁହଁ ଫାଟିଛି। ଡକ୍ଟର ବି ଆପଣଙ୍କୁ କହିଲେ କି ଅଧିକା ଜୋର ମାଡ଼ ହେଇଯିବା ଯୋଗୁଁ ମୁଣ୍ଡ ଫାଟିଛି, ପଛପଟରେ ବ୍ୟାକ୍ ବୋନ୍ରେ ମାଡ଼ ଆଘାତ ଘଟିଛି, ଛାତିରେ ମାଡ଼ ହେଇଛି, ତାର ବ୍ଲିଡ଼ିଂ ବି ପାଟିରୁ ହେଇଥିଲା। କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସେମାନେ କିଛି ପଦକ୍ଷେପ ନେଲେନି। ମୁଁ ସେଠି ମେଡ଼ିକାଲରେ ଥିଲି, ଆମ ଘରକୁ ପୋଲିସ ପଠାଇଥିଲେ। ମୋ ବୋଉକୁ ଗାଳି ଗୁଲଜ କରିଛନ୍ତି, ମୋ ସ୍ତ୍ରୀକି ଗାଳି ଗୁଲଜ କରିଛନ୍ତି, ଅଭଦ୍ର ଭାଷାରେ ଗାଳି କରିଛନ୍ତି। ମୋ ବୋଉ ପଚାରିବା ହେତୁ ମୋ ବୋଉକୁ ଧମକ ଦେଇଛନ୍ତି କି ତମ ଟୋକାକୁ ବୁଝାଅ, ସେ ମିଡ଼ିଆ ଫିଡ଼ିଆ ଆଗକୁ ନ ଯାଉ, ନହେଲେ ବାଟରେ ତାକୁ ଯୋଉଠି ଦେଖିବୁ ଗୁଳି କରିଦେମୁ। ଏପର୍ଯ୍ୟନ୍ତ ବି ମୋତେ ମୁଁ ଯେତେବେଳେ ଏସ୍ ଡି ପି ଓ ଏବଂ ଏସ୍ ପି ଅଫିସ୍ ଯିବା ପାଇଁ ଯେତେବେଳେ ମୁଁ ବାଧ୍ୟ ହେଇକରି ଯିବା ପାଇଁ ବାହାରିଛି ଏବଂ ସେ ଜାଣି ସାରିଛନ୍ତି, ଏବେ ଏପର ପର୍ଯ୍ୟନ୍ତ ବି ଆମ ଗାଁ ବାହାରେ ସେମାନେ ବୁଲୁଛନ୍ତି, ମୋତେ ଖୋଜୁଛନ୍ତି ମୋତେ ଉଠେଇ ନେବା ପାଇଁ। ଯେହେତୁ କି କାହିଁକିନା ସେମାନେ ଭୁଲ ନିଜର ଭୁଲକୁ ଘୋଡ଼େଇବା ପାଇଁ ଆଉ ନିଜର ଚାକିରି ବଞ୍ଚାଇବା ପାଇଁ ଏମାନେ ବାଧ୍ୟ ହେଇକରି ମୋତେ ଖୋଜୁଛନ୍ତି ଉଠେଇ ନେବା ପାଇଁ। ତ ଆଜ୍ଞା, ମୁଁ କ'ଣ କରିବି? ଏସ୍ ପି ଅଫିସ୍କି ଫୋନ୍ କଲି, ସାହାଯ୍ୟ ମାଗିଲି, ସେମାନେ ବି କିଛି ରେସ୍ପଣ୍ଡ ଦେଲେନି। ମୁଁ ମିଡ଼ିଆ ବାଲାଙ୍କୁ ଫୋନ୍ କଲି, ସେମାନେ ରେସ୍ପଣ୍ଡ ଦେଲେନି। ମୋର ସବୁ ତଥ୍ୟକୁ ମାନୁପୁଲେଟ୍ କରିବାକୁ ଚାହୁଁଛନ୍ତି ଏବଂ ଏଟାକୁ ଲୁଚେଇ ଦେବାକୁ ଚାହୁଁଛନ୍ତି। ଯେହେତୁ ଆଇଆଇସି ତାଙ୍କର ନିଜର ଲୋକ, ଯିଏ ଆମର ଆସିଥିଲା ରାଜନଗରର ଓଟି ପ୍ରତିନିଧି ଏବଂ କନକ ଟିଭିର, ସେମାନେ ଏପର୍ଯ୍ୟନ୍ତ ବି ଫୋନ୍ ମୁଁ କଲେଇ ପଚାରୁଛି, ସେମାନେ ବି ଏପର୍ଯ୍ୟନ୍ତ ରିଲିଜ୍ କରୁନାହାନ୍ତି। କାହିଁକିନା ତାଙ୍କ ପାଖରେ ସବୁ ତଥ୍ୟ ଅଛି। ସେମାନେ ସିସିଟିଭି ଚେକ୍ କରିଥିଲେ, ଫୁଟେଜ୍ ଚେକ୍ କରିଥିଲେ, ସେମାନେ ଦେଖିଛନ୍ତି ଯେ ମୋତେ ମାରିଛନ୍ତି, କେମିତି ଘୋଷାରିଛନ୍ତି, ସବୁ ଚେକ୍ କରିଛନ୍ତି। ତଥାପି ସେମାନେ ରିଲିଜ୍ କରୁନାହାନ୍ତି। ମୁଁ ଆଜ୍ଞା ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି କି ମୋ ପ୍ରତି ଏବଂ ମୋ ପରିବାର ପ୍ରତି ଜୀବନ ପ୍ରତି ବିପଦ ଅଛି। କାହିଁକିନା ଆଇଆଇସି ଏବଂ ନିଜର ଦାଦାଗିରିର ଭୁଲକୁ ବଞ୍ଚେଇବାକୁ ଯାଇ, ନିଜର ଚାକିରିକୁ ବଞ୍ଚେଇବାକୁ ଯାଇ ସେମାନେ ଏବେ ରକ୍ତମୁଖା ହେଇଯାଇଛନ୍ତି। ମୋତେ ଖୋଜୁଛନ୍ତି, ଉଠେଇ ନେବା ପାଇଁ ଖୋଜୁଛନ୍ତି। ଆଜ୍ଞା, ମୁଁ କ'ଣ କରିବି? ବାରମ୍ବାର ଫୋନ୍ ଆସୁଛି, ମୋତେ ଧମକ ଦେଉଛନ୍ତି, ତମ ପୁଅ କୁଆଡ଼େ ଗଲା, ତାକୁ କୁହ ସେ କୋଉଠି ଅଛି, ଏଠି ଦେଖା କରିବ ଆସି। ଆଜ୍ଞା, ମୋ ନାଁରେ କୌଣସି ଏଫଆଇଆର୍ ବି ନାହିଁ। ମୁଁ ଯାଇଥିଲି ଏଫଆଇଆର୍ ଦେବା ପାଇଁ। କୋଉ ହିସାବରେ, କୋଉ ବେସିସ୍ରେ ମୋତେ ଆସି ଏଠିକି ଆସି ଧମକ ଦେଇଗଲେ। ମୋ ମାଆକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଗଲେ, ମୋ ସ୍ତ୍ରୀକି ଧମକ ଦେଇଗଲେ। ଆଜ୍ଞା, ମୁଁ ଜାଣିପାରୁନି। ମୁଁ ଏତିକି ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଏସ୍ପି ମହୋଦୟଙ୍କୁ ବି ମୋ ଜୀବନ ପ୍ରତି ବିପଦ ଅଛି ଥିବା ହେତୁ ମୁଁ ସାହାଯ୍ୟ ମାଗୁଛି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଗାଁ ବାହାରକୁ ଯାଇପାରୁନି, ଯେହେତୁ ମୋ ମୋ ପଛରେ ପୋଲିସ ଲାଗିଯାଇଛନ୍ତି। ମୋତେ ଏସ୍ଡିପିଓ ଥାନା କିମ୍ବା ଆମର କଲେକ୍ଟର ଅଫିସ ଯିବାକୁ ଦିଆଯାଉ ନାହିଁ। ବାରମ୍ବାର ଫୋନ୍ ଆସି ପ୍ରେସର ପଡ଼ୁଛି। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୋ ଜୀବନ ପ୍ରତି ବିପଦ ଅଛି, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।